ଭାରତ ବର୍ଷ ଆଇଟି ସେକ୍ଟରରେ ଦ୍ରୁତ ଅଗ୍ରଗତି କରୁଛି। ସେ କ୍ରମରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଯେଉଁ ବିଷୟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ସେଇଟା ହେଲା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ। କର୍ମଚାରୀକୁ ଆଉ ଦରମା ମିଳିବ ନାହିଁ, ଅନଲାଇନ୍ ତାର ଆକାଉଣ୍ଟକୁ ଯିବ ଏବଂ କର୍ମଚାରୀ ମଧ୍ୟ ତାର ଖର୍ଚ୍ଚ ଅନଲାଇନ୍ରେ କରିବ। ସବୁଥିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁଦିନ ଭାରତବର୍ଷ କ୍ୟାସଲେସ୍ ହୋଇଯିବ, କ୍ୟାସ୍ର ଟ୍ରାଞ୍ଜାକ୍ସନ ଆଉ ହେବ ନାହିଁ, ଟଙ୍କା ଦିଆନିଆ ହେବ ନାହିଁ, ସେଦିନ ଭାରତବର୍ଷରେ ଦୁର୍ନୀତି ସମାପ୍ତ ହୋଇଯିବ। ତେଣୁ ଦୁର୍ନୀତିକୁ ସମାପ୍ତ କରିବା ପାଇଁ କ୍ୟାସ୍ ଫ୍ଲୋ ଯେଉଁଦିନ ବନ୍ଦ ହୋଇଯିବ ସେଦିନ ଭାରତ ଦୁର୍ନୀତିମୁକ୍ତ ଦେଶରେ ପରିଣତ ହୋଇଯିବ। ତେଣୁ ସେଥିପାଇଁ ବିକାଶ ମୁରଲୀ କ୍ରିଷ୍ଣ ଫାଉଣ୍ଡେସନର ଏଇଟା ନୂଆ ଇନିସିଏଟିଭ, ଗାଁକୁ ଯିବ ଗାଡ଼ି ଏବଂ ଯେଉଁ ଆପ୍ ଲୋଡ଼୍ କରିବା କଥା ସେ ଆପ୍ ଲୋଡ଼୍ କରିବାଟା ଶିଖେଇବ ଏବଂ ଲୋକଙ୍କୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବା ପାଇଁ ପ୍ରେରିତ କରାଇବ ଏବଂ ଲୋକେ ମଧ୍ୟ ଧୀରେ ଧୀରେ ଅଭ୍ୟସ୍ତ ହେବେ। ବହୁତ ଅଗ୍ରଗତି ଆମେ କଲୁଣି, ଗ୍ରାମୀଣ ଏରିଆରେ ମଧ୍ୟ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପ୍ରକ୍ରିୟା ବ୍ୟାପକ ଭାବରେ ଚାଲିଛି। ମୋତେ ଲାଗୁଛି ଏ ଅଭିଯାନ ଆହୁରି ଏହାର ଗତିକୁ ବଢ଼େଇବ ଏବଂ ସମାଜଟାକୁ କ୍ୟାସଲେସ୍ ଆଡ଼କୁ ନେବାରେ ବହୁତ ବଡ଼ ଇନିସିଏଟିଭ ହେବ। ଏଇଟା ଆଜ୍ଞା, ଏଇଟା ସ୍କିଲିଂ ଇଣ୍ଡିଆ ଭ୍ୟାନ୍ ଆଜି ଯେଉଁ ଉଦ୍ଘାଟନ ହୋଇଛି, ଆମର ମାନ୍ୟବର ଗଭର୍ଣ୍ଣର ଛତିଶଗଡ଼ ବିଶ୍ୱଭୂଷଣ ହରିଚନ୍ଦନ ଜୀ ଆମର ମାନ୍ୟବର ସାଂସଦ ସୁରେଶ ପୂଜାଙ୍କ ହାତରେ ଉଦ୍ଦେଶ୍ୟ ଗୋଟେ କି ଯେନ୍ ମାନ୍ୟବର ମୋଦିଙ୍କ ନେତୃତ୍ୱରେ ଯେନ୍ ଭାରତ ଏବେ ଯେନ୍ କ୍ୟାସଲେସ୍ ଆଡ଼କୁ ଯାଉଛେ, ଡିଜିଟାଲାଇଜେସନ୍ ହେଉଛେ, ଆମେ ସମସ୍ତେ ଜାଣୁଛୁ ଗାଁ ଗାଁ ମାନଙ୍କୁ ଜନଧନ ଆକାଉଣ୍ଟ ମାନେ ଖୋଲିଲାନ, UPI ଆପ୍ ମାଧ୍ୟମରେ ଆଜି ସବୁ ଜାଗାରେ UPI ଆପ୍ ଆକ୍ସେପ୍ଟ ବି ହେଉଛେ। ତ ଆମର ଉଦ୍ଦେଶ୍ୟ ଗୋଟେ ଗାଁ ଗାଁକୁ ଯାଇକରି ଆମର UPI ଆପ୍କୁ ଡାଉନଲୋଡ଼୍ କରି କେମିତିକି ଡିଜିଟାଲି ପେମେଣ୍ଟ କରିପାରିବେ, ଯାହା ବି ପେମେଣ୍ଟ କରୁଛନ୍ କ୍ୟାସ୍କୁ କମ୍ କରି କେମିତି ଡିଜିଟାଲ ହେବା, ସେ ଉଦ୍ଦେଶ୍ୟରେ ଇଭେଣ୍ଟଟା କାମ କରିବା। ଯେହେତୁ ଆଜି ଭାରତ ଆର୍ଥିକ ବ୍ୟବସ୍ଥାରେ 3 ନମ୍ବର ପୋଜିସନକୁ ଆସିଛେ, ଏଇଟା କାହିଁ ନା କାହିଁ ଆମର ଡିଜିଟାଲ ପେମେଣ୍ଟସର ବହୁତ ବଡ଼ ଭୂମିକାଟା ଅଛେ। ଯେହେତୁ ଆଗକୁ ଡିଜିଟାଲ ପେମେଣ୍ଟସ କ୍ୟାସଲେସ୍ କଲେ ହିଁ ଯେନ୍ତା ଆମର ଭାରତ ଆଉ ଆର୍ଥିକ ବ୍ୟବସ୍ଥାରେ ସୁଦୃଢ଼ ହେବ, ସେଥିଲାଗି ଆମେ ଇଭେଣ୍ଟଟାକୁ ଆମେ ଗାଁ ଗାଁ ଯାଇକି ଲୋକ ଟ୍ରେନିଂ କରିବୁ। ତ ସେଥିପାଇଁ ଆଜି ଉଦ୍ଘାଟନ କରିଥିବାରୁ ମାନ୍ୟବର ଗଭର୍ଣ୍ଣର ଶ୍ରୀ ବିଶ୍ୱଭୂଷଣ ବାବୁଙ୍କୁ ଆର ମାନ୍ୟ ସାଂସଦ ସୁରେଶ ବାବୁଙ୍କୁ ମୁଁ ଅନେକ ଧନ୍ୟବାଦ ଅଭିନନ୍ଦନ ଜଣାଉଛି। ନାଇଁ ଏଇଟା ଏଥିରେ କିଛି ଲୋକ ଥିବେ ଆଜ୍ଞା, ସବୁ ପ୍ରାୟ ରେଗୁଲାରଲି ସବୁ ଗାଁ ବୁଲିବା, ଗାଁକୁ ଯାଇକି ଲୋକଙ୍କୁ ଯାହା ଯୁବକ ମାଆମାନଙ୍କୁ ବୁଜୁର୍ଗମାନଙ୍କୁ ଯାହା ବି ଦରକାର ଯେ ବି ଉତ୍ସୁକତା ଥିବେ ତାଙ୍କୁ ଆମେ ଚେଷ୍ଟା କରମୁ, ମୋବାଇଲ ସ୍ମାର୍ଟଫୋନ୍ ଥିଲେ ତାଙ୍କୁ ଆପ୍ ଡାଉନଲୋଡ଼୍ କରିକିରି ଏନକରେଜ୍ କରମୁ UPI ବାବଦରେ ପେମେଣ୍ଟ କରବାର୍ ଲାଗି। ଆର୍ ଏଇଟା ରେଗୁଲାର ଚାଲବା, ବସ୍ଟା 365 ଦିନ କିଛି ନା କିଛି ଗାଁକୁ ଯିବା, ଲୋକ ଟ୍ରେନ୍ କରବା। ସୋ ଏଇଟା କାହିଁ ନା କି ମାନ୍ୟବର ମୋଦିଙ୍କ ଜନ ଗୋଟେ ସ୍ୱପ୍ନ ଅଛେ ଡିଜିଟାଲ ଇଣ୍ଡିଆ, ସେ ସ୍ୱପ୍ନର କିଛି ଗୋଟେ ଛୋଟ ଭୂମିକା ନିଭାବାର ଗୋଟେ ପ୍ରୟାସ ଆମ ମୁରଲୀକ୍ରିଷ୍ଣ ଫାଉଣ୍ଡେସନ କରବାର୍ ଲାଗି ଯାଉଛି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।